କଳା, ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟ ପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଖାସ କରି ଏହାର ଦୁର୍ଗ ଓ ପ୍ରସାଦ ରାଜଶାସନର ପ୍ରମାଣ ଦିଏ। ସେଥିମଧ୍ୟରୁ ହରିପୁରଗଡ଼ ରାଜକୀୟ ଅତୀତକୁ ବୟାନ କରୁଛି। ସେହି ହରିପୁରଗଡ଼ ଦୁର୍ଗର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ରସିକରାୟ ମନ୍ଦିର, ଯାହା କେବଳ ଇଟାରେ ନିର୍ମିତ। ଭଞ୍ଜ ରାଜବଂଶର ଅନ୍ୟତମ ଚମତ୍କାର କୃତି ଭାବେ ଏହି ମନ୍ଦିରକୁ ବିବେଚନା କରାଯାଏ। ଗୁରୁ ରସିକାନନ୍ଦ ଠାକୁରଙ୍କର ସମ୍ମାନାର୍ଥେ ରାଜା ବୈଦ୍ୟନାଥ ଭଞ୍ଜ ଏହି ସୁନ୍ଦର ମନ୍ଦିର ନିର୍ମାଣ କରିଥିଲେ। ତେବେ ଇଟାରେ ନିର୍ମିତ ହୋଇଥିବା ଏହା ହେଉଛି ଓଡ଼ିଶାର ପ୍ରଥମ ମନ୍ଦିର। ଏହି ମନ୍ଦିର ନିକଟରେ ଏକ ଜଗନ୍ନାଥ ମନ୍ଦିର ରହିଛି, ଯାହା ମଧ୍ୟ ସମ୍ପୂର୍ଣ୍ଣ ଇଟାରେ ନିର୍ମିତ। ବାରିପଦାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଏହି ମନମୁଗ୍ଧକର ମନ୍ଦିରଟି। ବାରିପଦା ରେଲୱେ ଷ୍ଟେସନ କିମ୍ବା ବସ୍ଷ୍ଟାଣ୍ଡରୁ ଆପଣ ହରିପୁରଗଡ଼କୁ ଯାଇପାରିବେ। ଏହି ମନ୍ଦିର ବ୍ୟତୀତ ହରିପୁରଗଡ଼ରେ ଆପଣ ମାତ୍ରଣୀପୀଠ, ଦେବକୁଣ୍ଡ, ଲୁଲୁଙ୍ଗ, ସୀତାକୁଣ୍ଡ ଆଦି ଦର୍ଶନୀୟ ସ୍ଥାନ ଦେଖିପାରିବେ।